ବର୍ତ୍ତମାନ ସରପଞ୍ଚ ରାମକୃଷ୍ଣପୁରର ଦିଲ୍ଲୀପ ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଦେବେନ୍ଦ୍ର ବସ୍ତିଆ ଏ ଜଣେ ସମାଜସେବୀ ଭୁବନେଶ୍ୱରରେ ସମାଜସେବା କରୁଛନ୍ତି, ତାଙ୍କୁ ସେ ଆମ ଦଳରେ ସାମିଲ ହେଲେ। आमिर खान इसके रहमत इसके समीप मोहम्मद मुख्तार कालिया भाई मोहम्मद मुख्तार इसके बाबू इसके टिक्कन इसके नबी मोहम्मद असलम निर्वाचन समय आपने समस्ते अनुभव कर मिश्रण पर्व श्रीयुक्त प्रधान महोदय को अनुरोध कर ସେମାନଙ୍କୁ ଉତ୍ତରୀୟ ଦେଇ ନାଇଁ ନା ବନ୍ଧୁ ବିଚିତ୍ରାନନ୍ଦ ପରିଡ଼ା ମହୋଦୟ କାର୍ତ୍ତିକ ମାନେ ଆମକୁ ଯେଉଁ ଅବସ୍ଥା କରିସାରିଲେଣି, କିନ୍ତୁ ଆମେ ସବୁ ଦେଖୁଛୁ ଏକଛୁ ତଥାପି ଆମେ ବୁଝୁନୁ, ଏ ସମୟ ଆସିଛି ବୁଝିବା। ମିଶ୍ରଣ ସଭାର ସଭାପତି ଏ କ୍ଲଷ୍ଟରର ପ୍ରମୁଖ ପୀତାମ୍ବର ମହାନ୍ତି ମହାଶୟ ଆମ ସହିତ ଯିଏ ସାମିଲ ହେଇଛନ୍ତି ଆଜି ଆମେ ଯେଉଁ ସ୍ୱାଭିମାନ ମହାଙ୍ଗା ଗଠନ କରିବା ପାଇଁ ମହାଙ୍ଗାର ଜନସାଧାରଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତି ସପକ୍ଷରେ ଆଜି କଂଗ୍ରେସ ଦଳରୁ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତାଙ୍କର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ସହ ଶହ ଶହ ଯୁବ ଛାତ୍ର ମହିଳା ବୁଦ୍ଧିଜୀବୀ ସବୁ ସମ୍ପ୍ରଦାୟର ଜନସାଧାରଣ ମାନେ ଆଜି ଏଇ ମହାଙ୍ଗା ଗଠନ ସ୍ୱାଭିମାନ ମହାଙ୍ଗା ଗଠନ ସ୍ରୋତରେ ସାମିଲ ହେଇଛନ୍ତି ଆମେ ମଧ୍ୟ ଏବଂ ସେ ନିଷ୍ପତ୍ତି ନେଇଛନ୍ତି ସବୁ ଦଳ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଆଗାମୀ ନିର୍ବାଚନରେ ସହଯୋଗ କରିବେ ଏବଂ ନିଶ୍ଚିନ୍ତ ତାଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ମଧ୍ୟ ବହୁତ ଲାଭ ଦେବ, ତେଣୁକରି ଆମେ ମଧ୍ୟ ତାକୁ ସ୍ୱାଗତ କଲୁ ଏବଂ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛୁ। ମହାଙ୍ଗାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଛି ତାକୁ କେମିତି ହଟାଯିବ ତାର ମୁଖ୍ୟ କାରଣ ଏବଂ ବୁଲୁବାବୁଙ୍କ ନେତୃତ୍ୱରେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଦୃଢ଼ ସମର୍ଥନ ଦେଇ ଯଦି ସମସ୍ତଙ୍କର ସହ ଆଶୀର୍ବାଦ ରହିବ ଆଗାମୀ ଦିନରେ ଶାରଦା ପ୍ରଧାନ ମିନିମମ 20,000 ଭୋଟର ଉର୍ଦ୍ଧ୍ୱରେ ଜୟଯୁକ୍ତ କରିବେ। ମହାଙ୍ଗାରେ ଦେଖନ୍ତୁ ସବୁବେଳେ ମର୍ଡର ଦୁର୍ନୀତିରେ ସବୁବେଳେ ଏଠି କଟରପଡ଼ା ପଞ୍ଚାୟତରେ ଦେଖନ୍ତୁ ଦୀର୍ଘ 7 ମାସ ହେଲା କଣ୍ଟ୍ରାକ୍ଟର ଫେରାର ହେଇଯାଇଛି, ଆପଣଙ୍କର ଅସୁରେଶ୍ୱର ବ୍ରିଜ୍ ଦେଖନ୍ତୁ କଣ୍ଟ୍ରାକ୍ଟର ଫେରାର ହେଇଯାଇଛି, କାମ କରୁନି, PC ଏତେ ପ୍ରକାର ମାଗୁଛନ୍ତି, ଏ କେବଳ PC ସରକାର ଚାଲିଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।